ହାଏ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ନମସ୍କାର। ମୋ ନାଁ ଅଛି ମଜେଶ। ଆଉ ଆଜିର ଖବର ହେଇଛି, ଆମର ଟପିକ୍ ଅଛି ଦୁନିଆ କାହିଁକି ଏହି ପ୍ରକାର ଘଟୁଛି, ଦୁଷ୍କର୍ମ, ରେପ୍ କିମ୍ବା ଅନ୍ୟାନ୍ୟ କାହିଁକି ଏଇ ଯେଉଁ ଘଟୁଛି, ସେଇ ବିଷୟରେ ଆମେ ଆଲୋଚନା କରିବା। ତ ତାହା ପୂର୍ବରୁ ମୁଁ ଆପଣ କହୁଛି, ନିଶ୍ଚୟ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କିଛି କିଛି ନୂଆ ନୂଆ ବିଷୟ, କିଛି କିଛି ନୂଆ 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 କାରଣ ଆମେ ଜାଣିବା ପାଇଁ, ଆମେ ପରସ୍ପରକୁ କଥା ହେବା ପାଇଁ ଆପଣମାନେ ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ତାହା ପୂର୍ବରୁ ଆମେ ଆସନ୍ତୁ ଛୋଟ ପ୍ରାର୍ଥନା କରିବା। ପ୍ରେମିକ ଦୟାଳୁ ପିତା ପରମେଶ୍ୱର ପ୍ରଭୁ, ଧନ୍ୟବାଦ ଦେଉଛି ପିତା। ତୁମେ ରାଜାମାନଙ୍କ ରାଜା, ଦେବନ ଦେବ, ସର୍ବଶକ୍ତି ମହାନ ପରମେଶ୍ୱର। ପରମେଶ୍ୱର, ଯେଉଁ ସମୟରେ ତୁମେ ପୃଥିବୀକୁ ସୃଷ୍ଟି କରିଥିଲ, ସେ ସମୟ ପର୍ଯ୍ୟନ୍ତ, ସେ ସମୟଠାରୁ ଆଜି ପର୍ଯ୍ୟନ୍ତ ତୁମେ ଆମମାନଙ୍କ ସହବର୍ତ୍ତୀ ରହିଛ। ଏଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ପିତା। ସେହିପରି ଆମମାନଙ୍କୁ ଜ୍ଞାନ ଶିଖାଇବା ପାଇଁ ଆପଣା ପୁତ୍ର ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିଥିଲେ। କିନ୍ତୁ ସେହି ସମୟରେ ଆମେ ଏମିତି ଥିଲୁ ଯୀଶୁଙ୍କ ବିରୁଦ୍ଧରେ। ପରମେଶ୍ୱର, ଆମମାନଙ୍କୁ କ୍ଷମା କର ପିତା। ସେତିକି ନୁହଁ, ଏହି ସମୟରେ ଆମେ ଅନଲାଇନ୍ କିମ୍ବା ୟୁଟ୍ୟୁବ୍ ମାଧ୍ୟମରେ ଆମେ ପ୍ରଚାର କରିବା ଆମର ଆଶା ଅଛି, ଯେପରି ଏହି ପ୍ରଚାର ଅନେକ ଦୂର ଦୂରକୁ ଯିବ, ଅନେକ ସ୍ଥାନକୁ ଯିବ, ଅନେକ ସବୁ ସମସ୍ତ ଲୋକ ବୁଝିପାରିବେ। ଏଥିପାଇଁ ତୁମ ହାତରେ ରଖୁଛି ପରମେଶ୍ୱର। ତୁମେ ଆସ, ତୁମ ଉପସ୍ଥିତ ହୁଅ ଆମମାନଙ୍କ କଥାରେ, ଶ୍ରବଣରେ। ତୁମେ ଆମମାନଙ୍କ ସହ ସହବର୍ତ୍ତୀ, ପ୍ରାର୍ଥନା କରୁଛି। ନାଜରତ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି ପିତା, ଆମେନ୍। ତ ଆଜି ଆମେ ଆଲୋଚନା କରିବା, ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିବା ପୂର୍ବରୁ ଥିଲେ ନା ସେ ଜନ୍ମ ହେଲା ପରେ, ତା ପୂର୍ବରୁ ଥିଲେ ନା ନଥିଲେ, ସେ ବିଷୟରେ ଆମେ କିଛି ଜାଣିବା। ତ ଯୀଶୁ ଖ୍ରୀଷ୍ଟ କାହିଁକି ଜଗତକୁ ଆସିଥିଲେ? ଯୀଶୁ ଖ୍ରୀଷ୍ଟ କାହିଁକି ନିଜ ଜୀବନକୁ ବଳି ଦେଇଥିଲେ? କାରଣ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ରକ୍ଷାକର୍ତ୍ତା, ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ସାହାଯ୍ୟକର୍ତ୍ତା, ଯୀଶୁ ହିଁ ଆମର ସବୁ କିଛି। ତ ଯୀଶୁ ଏ ଦୁନିଆ କିମ୍ବା ଏଇ ପୃଥିବୀ ସୃଷ୍ଟି ନ ହେବା ପୂର୍ବରୁ ଯୀଶୁ ଖ୍ରୀଷ୍ଟ ଥିଲେ। ଆପଣ ବିଶ୍ୱାସ କରିବେ, ଯୀଶୁ ଖ୍ରୀଷ୍ଟ ଏ ଜଗତ କିମ୍ବା ପୃଥିବୀ ଯାହା ଏସବୁ ଆମେ ଚତୁର୍ଦିଗରେ ଯାହା ଯାହା ସବୁ ଦେଖୁଛୁ, ସେ ସବୁ ସୃଷ୍ଟି ନ ହେବା ପୂର୍ବରୁ ତା ଆଗରୁ ଥିଲା ଯୀଶୁ ଖ୍ରୀଷ୍ଟ। ତ ତା ପୂର୍ବର ନାମ କ'ଣ ଥିଲା ଜାଣିଛନ୍ତି ଆପଣମାନେ? ତ ତା ପୂର୍ବର ନାମ, ଯୀଶୁ ଖ୍ରୀଷ୍ଟଙ୍କର ପୂର୍ବ ନାମ ଥିଲା ମସିହା। ତ ଯେତେବେଳେ ପରମେଶ୍ୱର ଏ ଜଗତକୁ ଆସିଥିଲେ, ବୁଲି ବୁଲି ଦେଖିଲେ ଅନେକ ପାପ ଘଟିଛି, ଅନେକ ଲୋକମାନେ ନିଜ ନିଜ ଇଚ୍ଛାରେ ଚାଲିଛନ୍ତି, ନିଜ ନିଜର ଇଚ୍ଛାରେ ଆଉ ସେମାନଙ୍କର ବାଟରେ ଯାଆନ୍ତି। ଏଥିପାଇଁ ପରମେଶ୍ୱର କାନ୍ଦିଲେ। ଯେତେବେଳେ ଜଗତ ବୁଲି ଦେଖିଲେ, ଏପର ଅବସ୍ଥା ଯେତେବେଳେ ଅଛି ବୋଲି ଜାଣିଲେ, ସେତେବେଳେ ନିଜ ପରମେଶ୍ୱର ସ୍ୱର୍ଗକୁ ଯାଇ କାନ୍ଦିଲେ। ସେତେବେଳେ ଯୀଶୁ ଖ୍ରୀଷ୍ଟ କହିଲା, ଏ ପିତା, ମୁଁ ଅଛି, ମତେ ପଠାଅ, ଜଗତ ପାଇଁ ମୁଁ ଜୀବନ ଦେବି କହିଲା। ତ ସେଇ କଥାରେ ଯୀଶୁ ଖ୍ରୀଷ୍ଟ ରହିଲା। ସେଇ କଥାରେ ଯୀଶୁ ଖ୍ରୀଷ୍ଟ ଜଗତ ନିଜ ଜୀବନ ଦେଲେ ଆମମାନଙ୍କ ପାଇଁ, ନିଜ ରକ୍ତ ଜଗତରେ ଢାଳିଗଲେ ଆମମାନଙ୍କ ପାପ କ୍ଷମା କରିବା ପାଇଁ, ଆମମାନଙ୍କର ଦୁଃଖ ଅଜାଇବା ପାଇଁ, ଆମମାନଙ୍କର ଯେଉଁ କଷ୍ଟ ଅଜାଇବା ପାଇଁ। ଯୀଶୁ ଖ୍ରୀଷ୍ଟ ନିଜ ଜୀବନକୁ ଦେଲେ। ସେଥିପାଇଁ ଏଇ ସମୟ ପର୍ଯ୍ୟନ୍ତ ଯେଉଁମାନେ ଖ୍ରୀଷ୍ଟ ଧର୍ମରେ ଅଛନ୍ତି, ସେମାନଙ୍କୁ ବିରୋଧ ହିଁ ବିରୋଧ, ବିରୋଧ ହିଁ ବିରୋଧ। କାହିଁକି ଜାଣିଛନ୍ତି? ଖ୍ରୀଷ୍ଟ ଧର୍ମ କ'ଣ ପାପ କଲା? ଖ୍ରୀଷ୍ଟ ଧର୍ମ କିଛି ପାପ କରୁନି। ଖ୍ରୀଷ୍ଟ ହେଉଛି ପ୍ରତି ମଣିଷର ମନ ବଦଳାଇ ଦିଏ। ଖ୍ରୀଷ୍ଟ ହେଉଛି ଜୀବନର ଶ୍ରେଷ୍ଠ। ଖ୍ରୀଷ୍ଟ ହେଉଛି ଆମମାନଙ୍କର ଚରିତ୍ର ବଦଳାଇ ଦିଏ। ଏମିତି ସ୍ଥାନ ଯିବା ନା ଆମେ ମନ୍ଦ କାମ କରିବାଟା ଯିବା ତ ରାସ୍ତା କଡ଼ରେ ଦେଖିବା, ଆମେ ମଦ ପିଇକି ବୁଲିବେ କିମ୍ବା ମଦ ପିଇକି ରାସ୍ତାରେ ଶୋଇଥିବେ, ତାଙ୍କମାନଙ୍କୁ କିଛି କହିବେ ନାହିଁ। ସେମାନଙ୍କୁ କିଛି କହିବେ ନାହିଁ କି ସରକାର ବି ତାକୁ କଷ୍ଟ ଦେବ ନାହିଁ କି ସରକାର ବି ତାକୁ କିଛି ଦଣ୍ଡ ଦେବ ନାହିଁ। କିନ୍ତୁ ଖ୍ରୀଷ୍ଟ ହେଲେ ପ୍ରଚାର କଲେ ପାପ ବୋଲି କହୁଛନ୍ତି, ଭୁଲ ବୋଲି କହୁଛନ୍ତି। କିନ୍ତୁ ଖ୍ରୀଷ୍ଟମାନଙ୍କୁ ଦେଖ ଆଉ ହିନ୍ଦୁମାନଙ୍କୁ ଦେଖ, କେତେ ପରିବର୍ତ୍ତନ। ଖ୍ରୀଷ୍ଟମାନେ ଯେତେ ଗରିବ ବି ନା, ସେମାନଙ୍କର ଚେହେରା ଅଲଗା ଥିବ। ହିନ୍ଦୁମାନଙ୍କର ଯେତେ ଧନୀ ହେଲେ ବି ସେମାନଙ୍କର ଚରିତ୍ର ଅଲଗା ଥିବ। କାହିଁକି ଜାଣିଛନ୍ତି? କାରଣ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଧୋଇ ଦେଇଛନ୍ତି, ତାଙ୍କ ରକ୍ତରେ ଆମମାନଙ୍କୁ ଧୋଇ ଦେଇଛନ୍ତି। ସେଥିପାଇଁ ଆମେମାନେ ସମସ୍ତେ ଖୁସି ରହୁଛୁ। ତ ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ଯୀଶୁ ଖ୍ରୀଷ୍ଟ ଏତେ ଯଦି ପବିତ୍ର ତାହେଲେ ଗୁହାଳ ଘରରେ କାହିଁକି ଜନ୍ମ ହେଇଥିଲେ? ହଁ, ଆପଣଙ୍କ ମନରେ ଏଇ ପ୍ରଶ୍ନ ଗୋଟେ ଆସିଥିବ। ତ ସେଇ ପ୍ରଶ୍ନ ବିଷୟରେ ଆମେ ଆଲୋଚନା କରିବା। କାରଣ ପରମେଶ୍ୱର ଯଦି ଯୀଶୁ ଖ୍ରୀଷ୍ଟ ଯଦି ସେ ଭଲ ଘରରେ କିମ୍ବା ଛାତ ଘରରେ ଯଦି ଜନ୍ମ ହୁଅନ୍ତା, ତାହେଲେ ଆମେମାନେ ଏମିତି ବଡ଼ ବଡ଼ ଘର ରହିନଥାନ୍ତା। ଆମେମାନେ ଛାତ ଘର, 2-3 ମହଲ ଘରରେ ଆମେ ରହିନଥାନ୍ତୁ। ଯେହେତୁ ସେ ଗରିବରେ ଆସିଲେ ଗରିବମାନଙ୍କ ପାଇଁ। କ'ଣ ଯୀଶୁଙ୍କର ବାପା ମାଙ୍କ ଘର ନଥିଲା କି? ଥିଲା। କିନ୍ତୁ କାହିଁକି ନା ଯେଉଁମାନେ ଗରିବ, ଯେଉଁମାନେ ଦରିଦ୍ର, ସେମାନଙ୍କ ପାଇଁ ଆସିଛି ଯୀଶୁ ଖ୍ରୀଷ୍ଟ। କାରଣ ସେମାନଙ୍କୁ ଭଲ ବାଟ ଦେଖାଇବାକୁ ଯୀଶୁ ଖ୍ରୀଷ୍ଟ ଆସିଛନ୍ତି। କିନ୍ତୁ ଏ ବିଷୟରେ ଯଦି ମଣିଷକୁ କହିବା, ସେମାନେ କ'ଣ କହିବେ ଜାଣିଛନ୍ତି? ପାଗଳ, ଏ ଭାଇଆ ଲୋକଟା ବୋଲି କହିବେ। କିନ୍ତୁ ଭୁଲ ଆଜ୍ଞା, ଭୁଲ ସୁଧାର ତାହା କହିବେ ନାହିଁ। କାରଣ ଯୀଶୁ ଖ୍ରୀଷ୍ଟ ଆଗମନ ଆସିଲା, ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ଆସିଲା। ସେଥିପାଇଁ ଆପଣମାନେ ସତର୍କ ହେଇକି ରୁହନ୍ତୁ। ଆପଣମାନେ ସତର୍କ ସତର୍କ ହେଇକି ରୁହନ୍ତୁ। ପ୍ରାର୍ଥନାରେ ବଳରେ ଥାଆନ୍ତୁ, ପ୍ରାର୍ଥନାରେ ଥାଆନ୍ତୁ, ଗୀତ ଗାଇବାରେ ଥାଆନ୍ତୁ, ବାଇବଲ ପଢ଼ାରେ ନିଶ୍ଚୟ ଭାବରେ ଆପଣ ରୁହନ୍ତୁ। ତାହେଲେ ଆପଣମାନଙ୍କୁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ। କେବଳ ଖ୍ରୀଷ୍ଟ ନାମ କହିଲେ ହବ ନାହିଁ ଆଜ୍ଞା। ଖ୍ରୀଷ୍ଟ ନାମରେ ମଧ୍ୟ ଖ୍ରୀଷ୍ଟର ଶକ୍ତି ଥିବାର ଅଛି। ତ ଆପଣମାନଙ୍କ ବିଶ୍ୱାସ ଅଛି, ଯୀଶୁ ଖ୍ରୀଷ୍ଟ ଯଦି ସେ ସିନା ସ୍ୱର୍ଗରୁ ଓହ୍ଲାଇକି ଆସିଲେ, ମଣିଷ ପେଟରେ ଜନ୍ମ ହେଲେ, ପରମେଶ୍ୱର ପୁତ୍ର, କିନ୍ତୁ ତାହା ଭଳି ଆମେ ହେବା କି? ଏଇଟା ଗୋଟେ ଆପଣଙ୍କ ପାଖରେ ପ୍ରଶ୍ନ ଥିବ। କିନ୍ତୁ ହଁ, ନିଶ୍ଚୟ ଯୀଶୁଙ୍କ ପରି ହେବେ, କିନ୍ତୁ ଯୀଶୁଙ୍କ ପରି ସହିବାକୁ ପଡ଼ିବ। ମୁଁ ଯୀଶୁ ହେବି, ଯୀଶୁଙ୍କ ପରି ହେବି, କେବଳ କଥାରେ କହିଲେ ହବ ନାହିଁ, କିନ୍ତୁ କାର୍ଯ୍ୟରେ ଦେଖାଇବାର ଅଛି। ମୁଁ ଖ୍ରୀଷ୍ଟ ବୋଲି ଆପଣମାନେ ଭାବ, ଖ୍ରୀଷ୍ଟର କାର୍ଯ୍ୟ ଚାଲ, ଖ୍ରୀଷ୍ଟର ବାଟ ଯାଅ। ଏମିତି ଦୁନିଆ ହେଲା ତ ମର୍ଡର କାହିଁକି ହେଉଛି? ତ ବୁଢ଼ା ବୁଢ଼ୀ ମାନଙ୍କୁ କାହିଁକି ମର୍ଡର ହେଉନି? ତ ଡିଣ୍ଡା ମାନଙ୍କୁ କାହିଁକି ମର୍ଡର ହେଉଛି? ଯେହେତୁ ଏବେ ଏମିତି ଦୁନିଆ ହେଲା ଯେ ଲେଗିସ୍ ପ୍ୟାଣ୍ଟ କିମ୍ବା ଜେଗିସ୍ ପ୍ୟାଣ୍ଟ, ପୁରା ଟାଇଟ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧନ୍ତି, ତ ଏମିତି ସ୍ଥାନରେ କାହିଁକି ମର୍ଡର ନ ହବ? ତ ଯେତେବେଳେ ପୂର୍ବରେ ଥିଲା, ସେ ସମୟରେ ପୋଷାକ ନଥିଲା, କିନ୍ତୁ ତାଙ୍କ ଦେହ ପୁରାପୁରି ଭାବରେ ଗୁଡ଼ାଇ ଦେଇଥିଲେ ପିନ୍ଧିବାକୁ ଅସୁବିଧା ସମୟରେ। କିନ୍ତୁ ଏବେ ସବୁ ଟଙ୍କା ଅଛି, ପିନ୍ଧିବାକୁ ଅଛି, ସବୁ କିଛି ଥାଇକି ମଧ୍ୟ ଅସୁବିଧା କାହିଁକି ଜାଣିଛ? ଏଇ ସବୁ ଶୈତାନର କାମ। ଏମିତି ଦୁନିଆ ହବ, ଏଇ ଦୁନିଆଟା ନର୍କ ହବ, ଏଇ ଦୁନିଆଟା ନର୍କ ହବ। ସେଥିପାଇଁ ଆପଣମାନେ ସତର୍କ ହେଇକି ରୁହନ୍ତୁ। ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ଆପଣମାନେ ଅପେକ୍ଷା କରନ୍ତୁ, ତାହେଲେ ଆପଣମାନେ ନିଶ୍ଚୟ ଭାବରେ ତୁମର ଦୁଃଖକୁ ସେ ଦୂର କରିବେ। ତ ଆଜିର ଏଇ ଆମର ପ୍ରଚାର, ଆପଣମାନେ ନିଶ୍ଚୟ ଭାବରେ ଆପଣଙ୍କ ମତାମତ ଆମକୁ ଜଣାନ୍ତୁ, କିମ୍ବା ଯେଉଁ ଯଦି ଅସୁବିଧା ଅଛି ସେ ଅସୁବିଧା ଆମକୁ ଜଣାନ୍ତୁ, ଆମେ ନିଶ୍ଚୟ ଭାବରେ ଆପଣଙ୍କ ପାଇଁ ପ୍ରେୟାର କରିବୁ। ତ ଆପଣ ଯଦି ଚାହୁଁଛନ୍ତି ଫୋନ୍ କଣ୍ଟାକ୍ଟ କରିବେ, ତାହେଲେ ଆମମାନଙ୍କର ଡିସ୍କ୍ରିପ୍ସନରେ ଦେଖନ୍ତୁ ଫୋନ୍ ନମ୍ବର ଥିବ, ସେଇ ଫୋନ୍ ନମ୍ବରରେ ଆପଣମାନେ ଆମକୁ ଫୋନ୍ କରିକି କହିପାରିବେ। ଆମେ ଆପଣମାନେ ଆପଣଙ୍କ ପାଇଁ ଆମେ ପ୍ରେୟାର କରିବୁ। ତ ଆମେ ସମସ୍ତେ ଏକତ୍ରିତ ହେବା। ତ ଆଜିର ଟପିକ୍ ଏତିକି। ତ ଆସନ୍ତୁ ଆମେ ଆଉ ଆଗକୁ ବଢ଼ିବା। ଅନେକ ଜାଣିବା ପାଇଁ, ଏମିତି ବିଷୟ ବୁଝିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆସନ୍ତୁ ଆମେ ଶେଷ ପ୍ରାର୍ଥନା କରି ସମାପ୍ତ କରିବା। ପ୍ରେମିକ ଦୟାଳୁ ମୋ ପିତା ପରମେଶ୍ୱର ପ୍ରଭୁ, ଧନ୍ୟବାଦ ଦେଉଛି। ତୁମେ ରାଜାମାନଙ୍କ ରାଜା, ଦେବ ସର୍ବଶକ୍ତିମାନ ପରମେଶ୍ୱର ପିତା। ଏହି ସମୟରେ ଆମେ କ୍ୟାମେରା ମାଧ୍ୟମରେ କିମ୍ବା ଭିଡ଼ିଓ ମାଧ୍ୟମରେ ଆମେ ପ୍ରଚାର କରୁଛୁ ପିତା। ପିତା, ଆମମାନଙ୍କ ପ୍ରଚାରରେ ତୁମ ଉପସ୍ଥିତ ହୁଅ। ଯେଉଁ ସମସ୍ତେ ଏଇ ବାକ୍ୟକୁ ଶୁଣିବେ, ସେମାନଙ୍କୁ ତୁମ ଆଶୀର୍ବାଦ ଦିଅ ପ୍ରାର୍ଥନା କରୁଛି। ତୁମେ ଆସ, ତୁମ ଇଚ୍ଛା ସଫଳ ଆମକୁ ଚଲାଅ ପ୍ରାର୍ଥନା କରୁଛି। ନାଜରତ ଯୀଶୁ, ଏଇ କଥାରେ ଯେକୌଣସି ଆଗେ ପଛେ ଭୁଲ ଥିଲେ ଆମକୁ କ୍ଷମା କର। ନାଜରତ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ଆଉ ଆଗକୁ ଆମେ ସେମିତି ଦେଖା ହେବା।